ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭର୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଚୁଡ଼ା ଘଷାର ରେସିପି। ଏହି ଚୁଡ଼ା ଘଷାକୁ ସ୍ପେଶାଲି ଗଣେଶ ପୂଜା, ସରସ୍ୱତୀ ପୂଜା ଓ ଦଶହରାରେ ବନାଇଥାନ୍ତି। ଆଶା କରୁଛି ଏହି ପ୍ରସାଦ ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଖୁବ୍ କମ୍ ସମୟରେ ବନାନ୍ତୁ ଏହି ଚୁଡ଼ା ଘଷାକୁ। ଯଦି ଭଲ ଲାଗେ ଆଜିର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଗୋଟେ କପ୍ ହେବ ଚୁଡ଼ାକୁ ଭଲ ଭାବରେ ସଫା କରି ନେଇଛି। ଚୁଡ଼ା ଘଷା ପାଇଁ ଏଠି ମୁଁ ନେଇଛି ଗୋଟେ ଆପେଲ, ଦେଖନ୍ତୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆପଣମାନେ ଏଠି କାକୁଡ଼ି, କଦଳୀ ଓ ପିଜୁଳି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ ଅଳ୍ପ ଟିକେ ଅଳେଇଚ, ଗୋଲମରିଚ ଓ ଲବଙ୍ଗକୁ ଗୁଣ୍ଡ କରି ନେଇଛି। ଦରକାର ହିସାବରେ ବୁନ୍ଦି ଓ ଘରେ ବନାଇଥିବା ଘିଅକୁ ନେଇଛି। ତା ସହିତ ଦେଖନ୍ତୁ ଏଠି ମୁଁ ଅଳ୍ପ ଟିକେ ନଡ଼ିଆ କୋରକୁ ନେଇଛି। ନଡ଼ିଆଟି ଫ୍ରେଶ୍ ଅଛି, ଯାହାଦ୍ୱାରା ପ୍ରସାଦରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ସ୍ୱାଦ ହିସାବରେ ଏଠି ମୁଁ ପ୍ରାୟ 5-6 ଚାମଚ ହେବ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ବ୍ଲେଣ୍ଡର୍ରେ ଚୁଡ଼ାକୁ ନେଇ ଅଧିକା ଚିକଣ ନକରି ଟିକେ ଖଦରିଆ କରି ଗୁଣ୍ଡ କରି ନେବା। ଦେଖନ୍ତୁ ଗୁଣ୍ଡ କରିନେଲି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ଏଠି ମନେ ରଖିବେ ପ୍ଲେଟ୍ଟି ଟିକେ ବଡ଼ ସାଇଜ୍ର ନେବେ, କାରଣ ଆମକୁ ଚୁଡ଼ାକୁ ଘଷିବାକୁ ପଡ଼ିବ। ଚୁଡ଼ା ଘଷିବା ଟାଇମ୍ରେ ଟିକେ ବଡ଼ ସାଇଜ୍ର ପ୍ଲେଟ୍ ନେଲେ ହିଁ ସୁବିଧା ହୋଇଥାଏ। ଏବେ ସେଥିରେ ଘିଅକୁ ଦେଇଦେବା। ଏଠି ମୁଁ ପ୍ରାୟ 2 ଚାମଚ ହେବ ଘିଅକୁ ଦେଉଛି। ଦରକାର ହିସାବରେ ଆପଣମାନେ ଘିଅକୁ ଦେବେ। ଘିଅକୁ ଦେଲା ପରେ ଦୁଇ ହାତରେ ଏହିପରି ଭଲ ଭାବରେ ଚୁଡ଼ା ଓ ଘିଅକୁ ଘଷି ନେବା। ଯେତେ ଭଲ ଭାବରେ ଚୁଡ଼ା ଓ ଘିଅକୁ ଘଷି ନେବେ ସେତେ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ ଏହିପରି ଭଲ ଭାବରେ ଘଷି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଘିଅକୁ ଚୁଡ଼ା ସହ ଭଲ ଭାବରେ ଘଷି ସାରିଲେଣି, ଚୁଡ଼ାର ରଙ୍ଗ ଟିକେ ଚେଞ୍ଜ ହୋଇଆସିଲାଣି। ଏବେ ସେଥିରେ ବାକି ସାମାନ ସବୁକୁ ଦେଇଦେବା। ପ୍ରଥମେ ସେଥିରେ ଗୁଡ଼କୁ ଦେଉଛି। ଏଠି ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଗୁଡ଼କୁ ଦେଲା ପରେ ପୁଣି ଥରେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଦେଖନ୍ତୁ ପୁଣି ଥରେ ଦୁଇ ହାତରେ ଏହିପରି ଘଷି ନେବା, ଯାହାଦ୍ୱାରା ଗୁଡ଼ ମଧ୍ୟ ଚୁଡ଼ା ସହ ଭଲ ଭାବରେ ମିଶିପାରିବ। ଘିଅ ଓ ଗୁଡ଼ ଭଲ ଭାବରେ ଚୁଡ଼ା ସହ ମିଶିଗଲାଣି। ଏବେ ସେଥିରେ ନଡ଼ିଆ କୋରକୁ ଦେଉଛି। ତା ସହିତ ଅଳେଇଚ, ଗୋଲମରିଚ ଓ ଲବଙ୍ଗର ଯେଉଁ ଗୁଣ୍ଡଟିଏ ପ୍ରସ୍ତୁତ କରିଥିଲେ ତାକୁ ଦେବା। ଏବେ ସେଥିରେ ବୁନ୍ଦିକୁ ଦେଇଦେବା। ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ନେଇପାରିବେ। ବୁନ୍ଦିକୁ ଦେଲା ପରେ ଶେଷରେ ସେଥିରେ କାଟି ରଖିଥିବା ଆପେଲ୍ ଖଣ୍ଡକୁ ମଧ୍ୟ ଦେଇଦେବା। ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ନଡ଼ିଆ ପାଣି ମଧ୍ୟ ଦେଇପାରିବେ, ତା ସହିତ ଖାଇବା କର୍ପୂର ମଧ୍ୟ ଦେଇପାରିବେ। ଯେହେତୁ ଘରେ ବନାଉଛି ଏଠି ମୁଁ ଖାଇବା କର୍ପୂରକୁ ୟୁଜ୍ କରିନାହିଁ। ଦେଖନ୍ତୁ ଭଲ ଭାବରେ ସବୁକୁ ମିଶାଇ ନେଲି। ବର୍ତ୍ତମାନ ଆମର ଚୁଡ଼ା ଘଷାଟି ରେଡ଼ି ହୋଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
तो फ्रेंड्स आशा करूछि आजिर ही चूड़ा घसाटी आपण मानक पसंद आसीथिबो निश्चित ट्राए करिबे केमिति लागिला निश्चित शेयर करिबे रहुछि नमस्कार।